ଖାଇବାକୁ ଆସିବି ମୁଁ ଗୋଟେ यार 120 टଙ୍କା ରାନ୍ଧିକି ଦେଇଦେବ ଖାଲି 120 ଟଙ୍କା ରାନ୍ଧିକି ଦେଇଦେବ ମାଂସ ଆଣିବୁ ଦୋକାନ ସବୁ ଲୋକ ମାନେ ଏଠି ଯୋଉ ରୋଷେଇ କରୁଛନ୍ତି କଣ କେମିତି 120 ଟଙ୍କା କିଲୋ ହିସାବରେ କେତେ ଖାଇବି ଆଉ ଖାଲି ରୋଷେଇ କରିକି ଦେବେ ଖାଲି ରୋଷେଇ କରିକି ଦେବେ ନା ଆଉ ଏପଟେ ପ୍ରେସରରେ ବସିଛି କେତେ ପଇସା ନେଉଛନ୍ତି ଆଉ ଯେ ଥାଳି ଯଦି ଖାଇବା ପାଇଁ ଖାଇବାଟା ତାଦେହରେ ବି ପଇସା ନେଉଛନ୍ତି ସବୁ କାଟି ନେଉଛନ୍ତି ଥାଳି ପାଇଁ ଅଲଗା ମଦ ପାଇଁ ଅଲଗା ମଦ ପାଇଁ ଅଲଗା ଆଚ୍ଛା ଆଚ୍ଛା ଆଉ ଯେ ମାଂସ ଆମେ କିଣୁଛୁ ଯେ ମାଂସ ସେ ମାଂସ ପଇସା ସେ ନେଉଛନ୍ତି 120 ଟଙ୍କା ମାନେ ରାନ୍ଧିକି ଦେବେ ତାଙ୍କର ମସଲା ମସଲା ସବୁ ଆଚ୍ଛା ଆଚ୍ଛା 120 କୋଉ କୋଉ ବାର ପଡୁଛି ଏଠି ଏଠି ପଡୁଛି ବୁଧବାର ଗୋଟେ ଗୁରୁବାର ସରି ବୁଧବାର ଶୁକ୍ରବାର ରବିବାର ବୁଧବାର ଶୁକ୍ରବାର ରବିବାର 3ଟା ବାର ପଡୁଛି